ଯେ ଯେଉଁ ଜନସାଧାରଣମାନେ ନଦୀ କୂଳରେ ବା ସମୁଦ୍ର କୂଳରେ ଅଛନ୍ତି ସେମାନେ ବାତ୍ୟା ଯେହେତୁ ଲ୍ୟାଣ୍ଡଫଲ୍ କରିବ ଧାମରାରେ ତେଣୁ ଧାମରା ଅଞ୍ଚଳର ଆଠ ପଞ୍ଚାୟତର ସମସ୍ତ ଯେଉଁମାନେ ଚାଳ ଘରେ ରହୁଛନ୍ତି ସେମାନେ ସବୁ ବାତ୍ୟାଶ୍ରୟସ୍ଥଳୀ ଏବଂ ସ୍କୁଲମାନଙ୍କୁ ଆସି ପହଞ୍ଚିବା ଦରକାର ତେଣୁ ଏଇ ଯେଉଁ ବାତ୍ୟା ଆସୁଛି ସେ ଆସନ୍ତାକାଲି ପୂର୍ବାହ୍ନରୁ ରାତି ଭିତରେ ଧାମରା ଦେଇକି କ୍ରସ୍ କରିବ ତେଣୁ ଧାମକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ଆମର ଚାନ୍ଦବାଲି ଧାମରା ଅଞ୍ଚଳରେ ପାଖାପାଖି ଶହେ ଅଠାବନଟି ଆମର ରଖାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଗୁଡ଼ିକୁ ରଖାଯାଇଛି ଯେମିତି ପ୍ରଶାସନକୁ ମଧ୍ୟ କୁହାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆମର ଯେତେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ସରପଞ୍ଚ ସମିତି ସଭ୍ୟ ଜିଲ୍ଲା ପରିଷଦ ସେମାନଙ୍କୁ କାମରେ ଆମେ ଲଗାଇଛୁ ଯେ ଲୋକମାନଙ୍କୁ ଆଜି ରାତି ସୁଦ୍ଧା ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ କିମ୍ବା ଯେଉଁ ସ୍କୁଲ ଗୁଡ଼ିକ ହେଇଛି ସେ ସେଣ୍ଟର ସେଗୁଡ଼ିକୁ ସେଥିକୁ ଲୋକମାନଙ୍କୁ ଅଣାଯିବ ଏବଂ ଯେଉଁଟା ଆମର ପୂର୍ବରୁ ଜିରୋ କାଜୁଆଲିଟି କଥା ଯେଉଁ ମାନ୍ୟବର ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଥିଲେ ଆଜି ସରକାର ମଧ୍ୟ ସେହି ବର୍ତ୍ତମାନର ସରକାର ତାକୁ ଫଲୋ କରୁଛନ୍ତି এবং আমি জিরো কাজুয়ালিটি লক্ষ্য রক্ষি এবং সমুদ্রকূল অঞ্চলের নইকূলরে যে সব অনেক লোক মানে তাঁকু কিভাবে ভাবে আনিকি বাচ্চাশ্রয়সলীরে পৌঁছব সেই সবুপ্রকার ব্যবস্থা করা যাই এবং সেটি রহলাপরে সে জেনেটর পাঁচি চূড়া গুড় ঠু আ বিস্কুট আরম্ভ করে অন্যান্য সবপ্রকার ব্যবস্থা করা যাচ্ছে এবং নিজেমধ্য সবু বাত্যাশ্রয়লীগুড় ଯାଉଛି ତେଣୁ ମୁଁ ଆଶା କରୁଛି ଯେ ଏବଂ ଅନୁରୋଧ ମଧ୍ୟ କରୁଛି ଯେ ଯେଉଁ ଜନସାଧାରଣମାନେ ନଦୀ କୂଳରେ ବା ସମୁଦ୍ର କୂଳରେ ଅଛନ୍ତି ସେମାନେ ବାତ୍ୟା ଯେହେତୁ ଲ୍ୟାଣ୍ଡଫଲ୍ କରିବ ଧାମ୍ରାରେ ତେଣୁ ଧାମ୍ରା ଅଞ୍ଚଳର ସମ ଆଠ ପଞ୍ଚାୟତର ସମସ୍ତ ଯେଉଁମାନେ ଚାଳ ଘରେ ରହୁଛନ୍ତି ସେମାନେ ସବୁ ବାତ୍ୟା ଆଶୟସ୍ଥଳୀ ଏବଂ ସ୍କୁଲମାନଙ୍କୁ ଆସି ପହଞ୍ଚିବା ଦରକାର ସେଥିପାଇଁ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ଆମ ତରଫରୁ ମଧ୍ୟ ଆମେ ଯଥେଷ୍ଟ ଉଦ୍ୟମ କରୁଛୁ আশা কৰী যে এই বা মুকাবিলা কৰাৰ আমি সক্ষম হ'ব কিন্তু এইখুছোঁ যে এই জেনেৰেটৰ সুবিধা আছে কি নাই যিহেতু বা লাইন ৰ জেনেৰেটৰ পাণি শুখিলা খাদ্য বাথৰুম এইগুক সবক আমি ঠিক ভাৱেৰে অঁ কি নাই দেখুছু যি অসুবিধা হ'ল আমি প্ৰশাসন সৈতে আলোচনা কৰি লোক পাখেৰে সুবিধা পঁচাইপৰাই চেষ্টা কৰা যাওঁ ତେଣୁ ମୁଁ ଆଶାବାଦୀ ଯେ ଲୋକମାନେ ଯଦି ଆମେ ଜିରୋ କାର୍ଜୁଆଲିଟି ଆଡ଼କୁ ଯିବା ତାହେଲେ ସମସ୍ତ ଲୋକଙ୍କୁ ଆମେ ସୁରକ୍ଷିତ ଭାବରେ ଆଣିକି ବାତ୍ୟା ଆରମ୍ଭ ହେଲା ପୂର୍ବରୁ ଏ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବାକୁ ପଡ଼ିବ ଏବଂ ବାତ୍ୟା ପରେ ସେମାନେ ଘରକୁ ଫେରିବେ ଏବଂ ଜୁଆର ମଧ୍ୟ ସମୁଦ୍ରରେ ଆସିବାର ଆଶଙ୍କା ଅଛି আমি তা আখি আগে রকি যে সমুদ্র তটবর্তী লোক মানে অনেক তাঁকু সেফ জায়গা আনবে ব্যবস্থা করা